ସମସ୍ତଙ୍କୁ ନମସ୍କାର। ତ ଆଜି କିଛି ମୁଁ ଯେଉଁ ଜାତି ଅଜାତିକୁ ନେଇ କିଛି କହିବାକୁ ଚାହୁଁଛି। ତ କଥା କ'ଣ, ଗୋଟେ ଆମ ଗାଁରେ ଝିଅଟେ ଗୋଟେ ଅଦର କାଷ୍ଟକୁ ବାହା ହେଇଯାଇଛି। ମାନେ ଆଜିକୁ ପ୍ରାୟ 3 ବର୍ଷ ହେଇଗଲାଣି ସେ ପଳେଇଛି। ତ ଆମ ସମାଜରେ ଗୋଟେ ଏମିତି ଅଛି, ଯଦି ଗୋଟିଏ କାଷ୍ଟର ଝିଅ ଅନ୍ୟ କାଷ୍ଟକୁ ଯଦି ପଳାଏ ନା, ତେବେ ସିଏ ମାନେ ଦଣ୍ଡ ଭୋଗିବାକୁ ପଡ଼ିଥାଏ ସମାଜ ଆଗରେ। ଆଉ ଯେଉଁ ଗାଁର ଝିଅଟା ପଳେଇଥିବ ନା, ସେଇ ଗାଁର ଲୋକମାନେ ଗୋବର ପାଣି ପିଇଥାନ୍ତି ଏବଂ ଗାଁର ସବୁ ମାନେ ପାଣି ଏବଂ ଆଉ ଘର ଦ୍ୱାର ଲୁଗାପଟା ସବୁ ସଫା କରିବାକୁ ପଡ଼ିଥାଏ। ତ ସେମିତି ଗୋଟେ ହେଇଛି ଆମ ଗାଁରେ। ତ ଗୋଟେ ଝିଅଟା ଆମର 3 ବର୍ଷ ହେଲାଣି ଅଦର କାଷ୍ଟକୁ ପଳେଇଛି, ତ ଅଲଗା କାଷ୍ଟରେ। ତ ସେଥିପାଇଁ କାଲି ଆମ ଗାଁରେ ମିଟିଂ ହେବ। ଗୋଟେ ମିଟିଂ ହେଇଥିଲା, ସେ କହିକି ଯାଇଛନ୍ତି। ତ ଯାହା ଘରୁ ଝିଅ ଯାଇଛି, ହୁଏତ ସିଏ ଏଇଟା କରିପାରିବିନି ଏବେକା କହିଛି। ଯେହେତୁ ଆଗକୁ ଦଶହରା ଅଛି, ଆମ ଗାଁରେ ପୂଜା ଅଛି, ତେଣୁକରି ନିହାତି ଆମେ ଗାଁଟା ଓଳେଇ ହେବାକୁ ଚାହୁଁଛୁ, ମାନେ ସଫାସୁତୁରା ହେବାକୁ ଚାହୁଁଛୁ ଗାଁଟାକୁ। ତ ସମସ୍ତେ ଗାଁର ଲୋକମାନେ ଆଜି ସଫାସୁତୁରା ହେଉଛନ୍ତି। ଆଉ କାଲି ସେ ସବୁ ଯେଉଁ ଆମର ସମାଜର ସଭାପତି ଅଛନ୍ତି ସାତମାଳର, ସେମାନେ ସବୁ ଆସିବେ ଏବଂ ଯାହା ଯେମିତି କରିବା କଥା କରିବେ। ଆମେ ଗାଁରେ ସାରା ଲୋକ ବସିବୁ ଏକ ଗୋଟେ ଜାଗାରେ। ତା ସହିତ ସେମାନେ ଆମକୁ ଗୋବର ପାଣି ପିଆଇବେ ଏବଂ ତା'ର ବହୁତ ପୂଜାପୂଜି କାମ ଅଛି, ମାନେ ଗାଁଟାକୁ ସିଦ୍ଧ କରାଯିବ। ଆଉ ତା ସହିତ ସେମାନେ ଆମକୁ ଟିକେ ଦଣ୍ଡିତ କରିବେ, ଯାହା ଯେମିତି ଜୋରମାନି ଯେତେ ଟଙ୍କା କହିବେ ଆମେ ଦେବୁ। ସେ ସେ ଯେହେତୁ 3 ବର୍ଷ ହେଇଗଲାଣି, ତ ନିହାତି ତ ଗୁଡ଼ାଏ ଟଙ୍କା ଆମକୁ ହିଁ କହିବେ। ତ ଆମ ସକ୍ଷମ ଦେଖିକି ଆମେ ତାଙ୍କୁ ମୁଣ୍ଡ ଜୋର ମାରିବୁ ଏବଂ ଆମେ ସେତିକଟା ଦେବୁ ଯାହା ଆମ ପାଖରେ ଅର୍ଥ ଅଛି। ଆଉ ଯେଉଁ ଝିଅଟା ପଳେଇଛି ଯାହା ଘର, ତାଙ୍କ ଘର ଲୋକ ତ କହିଲେ ଆମେ ଏବେ କରିପାରିବୁନି କାମଟା, ଯେହେତୁ ତାଙ୍କେ ସମୟ ମାଗିଛନ୍ତି। ତେଣୁକରି କେବଳ ସେଇଟା ତା ଝିଅ ଯୋଗୁରୁ ଗାଁ ଲୋକ ଆଜି ମାନେ ସମାଜ ଆଗରେ ମୁଣ୍ଡ ନୁଆଁଇବେ। ଆଉ ମାନେ ଗାଁରୁ ଚାନ୍ଦା କରିକି ଆମେ ଟଙ୍କା ଦେଉଛୁ। ନିହାତି ଆପଣମାନେ ଏହା ଠିକ୍ ନା ଠିକ୍ ନୁହେଁ ନିହାତି କମେଣ୍ଟ କରି ଜଣାଇବେ। ତ ଦେଖାଯାଉ, କାଲି ଜଣାପଡ଼ିବନି ସେଇଠି। ଆଉ ଆଉ ଗୋଟେ କଥା, ଆଉ ଯେଉଁ କାଲି ସମାଜ ଲୋକ ଆସିବେ, ଯେଉଁ ସାତମାଳର ଲୋକ ସଭାପତି ଏବଂ ପ୍ରତ୍ୟେକ ଗାଁର 4 5 ଜଣ ନିକେ, ତା ସହିତ ଆସିଲା ପରେ ସେମାନଙ୍କ ପାଇଁ ଛେଳି ମାନେ ଖାଇବା ରୋଷେଇ କରାଯିବ, ଛେଳି ତାକେ ଖାଇବେ। ଆଉ ତା ସହିତ ଆମେ ଚାଉଳ, ପନିପରିବା ଇତ୍ୟାଦି ଆମ ହାତରେ ଦେବୁ। ଯେତେ ଯାକ ମିଟିଂ ସରିନି ନା ସମାଧାନ ହେଇନି, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଆମ ଗାଁରେ ହିଁ ରହିବେ ଆଉ ସେମିତି ପ୍ରତିଦିନ ଆମ ପାଖରୁ ଖାଇବେ। ସମାଧାନ ଯେତେ ପର୍ଯ୍ୟନ୍ତ ହେଇନି, ସମାଧାନ ହେଲେ ଯାଏଁ ସେମାନେ ଯିବେ।